ଘେସି ଗଲି ମେକଅପ୍ ନ ଛଡ଼େଇଲେ ମୁଁ କଳା ଛଡ଼ା ପୁରା ଗୋଲାପ ଜଳ ଧୋଇବା ଜାଗୁ ମୋ ଭଳିଆ ମାଗେ ରାତିରେ ମନେ ପଡ଼େନି ପାଣି ହାତ ମାରି ସେଇ ବୋତଲ ଧୋଉଛି ନା ଗୋଲାପ ଜଳ ଟିସୁରେ ମାରା ହବ ରାଗ ହେଇଯିବ ଟିସୁ କ'ଣ କହୁଛ ଗାଣ୍ଡି ପଛା କନା କହୁନ ଗାଣ୍ଡି ପଛା କନା ନୁହଁ ତୁଳା ଏଇ ଯେଉଁ ଟିସୁ କହୁଛୁ ବାଇକ୍ ଯିବା କିଏ ତୁଳା ଆମେ ହେଇଯିବା ଏଇଟା ଥିଲା ପଳେଇଲା ତମଟା ମୋଟା ମୋ ତୁଳାଟା ମାଗି ଧରିବାକୁ ସେଇଠି ତ ଗଲେ ମାଗିଆ କିଏ ହେଉଛି ସିଏ କ'ଣ ସେଇଟା ଟିସୁ ନା ଗାଣ୍ଡି ପଛା କନା ଗାଣ୍ଡି ପଛା କନା ଟିସୁ କହୁଛି ଇଂଲିଶରେ ପୁରା ପରିଷ୍କାର ଗାଣ୍ଡି ପଛା କନା ଟିସୁ ଫିସୁ ଛଡ଼େଇଲେ ମୋ ଆଗରେ ମୁଁ ପୋଛି ପୋଛି ଆମ ଲାଇନରେ ଲିଟିଲିରେ କୋଉ ତ ନ ପୋଛି ଗାଣ୍ଡି ପଛା କନା ଛାଡ଼ିକି ଲାଷ୍ଟ ମୁହଁ ପଛା କନା ଆଇଲୁ मेकअप चलती जाता रंग तरकरे आज आम मेकअप नौचु सब डांस पिला बहीचु मेकअप चलती एवं सब आम अध घंटे पर मेलोडी स्टार्ट हम रेकर्ड हम ऑडियंस लोक पशिले एवं सब चलो चकाचक माल पूरा हेवी हम भयंकर वर्षा घर के फटो टाणी पड़ो पानी मात्रा तो बोल उठा ଅଧିକା ଦେଖାଯିବ ଖାଲି ପାଉଡର ମାର୍କେଟ ଟିଉରା ଭଳି ମୁଁ କ'ଣ କରିଥିଲି ପାଉଡର ମେକଅପ୍ ପୂର୍ଣ୍ଣ ହେଇଯିବ फुले ଏଡ଼ିକେ ଦେବା तो बढ़िया दियो तू आदर फिल्टर मिसे दे आ कोन फिल्टर मांडो जल्दी मार दे देखो अबे चक्कर पको दियो बोल ना झलो मते दे दउला ई ता काम दे दउ ए ना तेरा अछि टिके मार कोन तो आसे ये ए 3 दिन लगो से बोल 12 जन मेकअप हो से लगे दउ सब ताऊ देइछ से सब अरे बाबूले बेसी सुनाले तो किजरे आउ यार करो मु देबिनी से दोटा कागज रखे अरे आज खाली टिके लगा बेसी लगेले मोटा झिकझिक करियो आदा बाबूले देखिले कोइ आज के ठोकै से लगे हबो तू एपु कह लगे मैं भर्ती करछि आज अब जोना पाउडरटा अध पूरा एती पकड़ी घाटी दी आओ बाबा बेन हो जाई डाई डाई आड़ो ते मन निशा जो ना से ढाका फरवाड़ा दियो मेकअप कर दे लागी फरवाड़ा ए रे बाजी गुनाई टाणा करी ना करे सुना चिक चिक होला हवा बाजी टाणा करी के विराट मुंडटा मु कहि पर कोन से कोन अरे बाबा बोलो रे सिपाही आइल
କବି ଫୋକ୍ସ ଲାଇଟ୍ ଜୋନ୍ ଲାଇଟ୍ଟା ଦେବ ଦାଢ଼ି ବାଡ଼ି ସବୁ ମୁଁ ଲଗେଇଥିଲି ଚାଟି ବାଜ ବୋଲି ଆରେ ତମର ଉଦା ଯିବା ହବ ନାହିଁ ଶୁଖିଲା ଲାଗିବ ଉଦା ହେଇଛି ଶୁଖିଲା ନହେଲେ ଆଉ ଲାଗିବ ନହେଲେ ପୁରା ଇଏ ହେଇଯିବ ପାଖାପାଖି ଝାସ 10ଟା ଆମର ମେକଅପ୍ ନେଉଛନ୍ତି ସେଥିରେ ରିଲ୍ସ ବନା ତାପରେ ଶୁଖୁ ଏଠି ଶୁଖିଲେ ଧରା ପଡ଼ିଲା ଏଇ କପଟା ତା ଦେହରେ ପରିଷ୍କାର ବତୁରେଇକି ରଖିଛି ତମ ଟୋକା ଅଛି ନା ନା ଆଉ ମାର ଦେଖୁନ ଜଳିଲାଣି ଆଉ ମାରୁଛୁ କ'ଣ ପାଲା ବାଲା ମାଗି ଯାଇଥିବେ ଠିକ୍ ମାଗେ ସେଇ ଅନ୍ଧାରରେ ଠିକ୍ ଠିକ୍ କରିଥାଏ ଲାଇଟ୍ କଥା ଚାଲ ଜପ୍ତି ଚିକେଟା ଦେଉଛନ୍ତି ସାଇଡ଼ ଫୁଲ ସାଇଡ଼ ତ ପଇସା ଖାଲି ପାଉଡ଼ର ନୁହେଁ ପଡ଼ିବ ପଇସା ଆଉ ଲିଟରଟା ଭଲ ଲାଇଟ୍ଟା ଭଲ ଆର ନେଲୁ 100 ଟଙ୍କାଠୁ ଆରମ୍ଭ କରି 7,000 ଟଙ୍କା ପର୍ଯ୍ୟନ୍ତ ଗ୍ଲିଟର ଅଛି ଏଇଟା ଆମର 270 ଟଙ୍କା ଅଛି ଗୋଲ୍ଡେନ୍ ଆଇକନ୍ ଗ୍ଲିଟର 7,000 ଟଙ୍କା ଏତିକି ଟିକେ ନା ସୁତା ମାନେ ଛୁଇଁ ଦେବୁ ଛୁଞ୍ଚିରେ ମାରିବୁ ଦେବୁ ଲିକ୍ୱିଡ଼ ଫର୍ମରେ ଆଉଛି ଏଇଟା ରେଡ଼ି ଲିପଷ୍ଟିକ୍ ଗୋଟେ ସାଇଜ୍ ଗୋଟେ ଫାଉଣ୍ଡେସନ୍ ସାଙ୍ଗରେ କାଇଁ ଏତେ ଜୁଡ଼ୁ ବୁଡ଼ୁ ତେଲ ମାରୁ କମ୍ପାନୀ ଦେଇଛି ଆଉ କ'ଣ କାରଣ ଏତେ ଦିନ ଏଇ ମାରୁଛୁ ଶୀତ ଦିନ ତ କହିବୁ ବୋତଲ ନେବି ନା ତାକୁ ଚିହ୍ନି ଦାଅ ତାରି ପାଇଁ ତେଲ କମେଇକି ଦେବ ତେଲ ବୋତଲ ଥୋଇଦେବି ଆଉ ହଁ ତେଲୁଟେ କପି ମାଚିସ୍ଟା କ'ଣ ଗଳି ପକେଇଲା ମୋ ପାଲ ଦାମଟାକୁ ଏଠି ରଖିଛ ଦେଖୁନି ଭାଉଜ ଦେଖିବ ଏଇନା ଦେଖେଇଲା ଯେ ମୁଁ ଚିହ୍ନି ପାଇଲିନି ମୁସ୍କିନି ତାପରେ ମାଇଣ୍ଡ ମେକଅପ୍ କରି ଜାଣିଲି କହିଲେ ହେ ଖେଳଟା ତାହେଲେ ଏଠି ଆଉ ବେଟାଟାକୁ ଦେଖିଲି କିନ୍ତୁ ମାଆଟାକୁ ଚିହ୍ନି ପାଇଲିନି ମୁସ୍କିନି ଏଇ ବୋଲି ସନ୍ଧି ବିଚ୍ଛେଦ କରି ବାହାର କଲି ନା ବ୍ରାହ୍ମଣିଆ ଲୋକ ତ ହଁ ଭଲ ସଂସାର ସେ ଭାଙ୍ଗି ଦିଅ ସବୁ ଭଲ ଗୁଣ୍ଡ କରିଦିଅ ଖାଲି ଉଡ଼େଇଲ ତୁମେ ଦିନ ରାତି ବାଗୁଛି ବନ୍ଦ ହେବାର ନାହିଁ ତେଣିକି ଏଇଠି ବନ୍ଦ ହେଇଯାଉ ହଁ ସେ କାଠ ବାଳ ନା ଜଙ୍ଗଲ ହୁଏ ଟୁକୁ ଟୁକୁ ଆଇଲ ଭଲ